ନନା ନମସ୍କାର। ନମସ୍କାର। କେମିତି ଲାଗିଲା ବାରିପଦା ଆପଣଙ୍କୁ? ବାରିପଦା ତ କଳାର ମାଟି, କଳାର ବାସ୍ନା ଆସେ ମାଟି ଖୋଲିଲେ। ଆଉ କଳାକାର ପରିବେଶ ଏଠି ବହୁତ। ତାପରେ ତ ଏଠି ସାର୍ବଜନୀନ ଯେଉଁ ଗଣେଶ ପୂଜାଟି ହେଉଛି ଏଠି, ମାନେ ମାନେ ପିଲା ଗୁଡ଼ିକ ବହୁତ ଭଲ ପିଲା। ମୁଁ ଟିକେ ଆଗରୁ ଦୁଇଥର ଆସିଥିଲି, ଏଇଟା ତୃତୀୟ ଥର। ଆଚ୍ଛା ଆଚ୍ଛା। ଥରକୁ ଆସିଲି ଏଠି। ତାହେଲେ ଆକର୍ଷଣ ଟାଣି ଆଣୁଛି ଆପଣଙ୍କୁ? ହଁ। ଫୋନ୍ ଆସିଲା ବୋଧେ। ହଁ ସୋମୁ। ହଁ, ଆ ଯାଉଛି କାଲି। ଆପଣ କୁହନ୍ତୁ ଖାଲି, ମୁଁ ଟିକେ ଦେଖେଇବି ଟିକେ ଇରେ ସବୁ ଯଦି ନନାକୁ ଦଉନା ଫୋନଟା ଟିକେ। ଏଇ ପା ନନା ପା ନନା ଧରିଛି ମୁଁ। ସ୍ୱୟଂ ଧରିଛନ୍ତି। ଆର ନନାକୁ ଦିଅନ୍ତୁ। ଆର ନନା କିଏ? ଆପଣ ଅଛନ୍ତି। ବ୍ରହ୍ମାଣ୍ଡ ଏ ନିଅ, ନିଅନ୍ତୁ ନିଅନ୍ତୁ। ସୋମୁ କଣ କଥା ଆମର ଭାଇ। ହଁ ବୁଢ଼ା, କହ। ଆପଣ ତ ଓଡ଼ିଶାର ଜଣେ ପ୍ରଖ୍ୟାତ ପ୍ରବଚକ ଭାବରେ ଆପଣଙ୍କର ଗୋଟେ ପ୍ରତିଷ୍ଠା। ପ୍ରଖ୍ୟାତ ନୁହଁ, ଛୋଟିଆ। ହଁ। ନାଇଁ ନାଇଁ, ନିଶ୍ଚିତ ଭାବରେ ଆପଣଙ୍କ ଲୋକପ୍ରିୟତା ଆମେ ଅନୁଭବ କରୁ ବିଭିନ୍ନ ପ୍ଲାଟଫର୍ମରେ, ଟିଭି ଚ୍ୟାନେଲ ଗୁଡ଼ିକରେ। ପ୍ରଥମେ ଆପଣଙ୍କର ଏ ପ୍ରବଚନ ପ୍ରତି କେମିତି ଆପଣଙ୍କର ଆଗ୍ରହ ଆସିଲା? ନାଇଁ, ମୁଁ ଆଗରୁ ପାଲା ଗାଉଥିଲି ନା। ଆଚ୍ଛା ଆଚ୍ଛା। ଆଗରୁ ପାଲା ଗାଉଥିଲି। ପାଲା ଜବର ଗୁଡ଼ାଏ ବର୍ଷ ମୁଁ ଗାଇଲି ପାଲା। ମୋତେ ଯେତେବେଳେ 17 ବର୍ଷ ହେଇଥିଲା, ସେବେଠୁ ମୁଁ ପାଲା ଜଗତରେ ଥିଲି। 17 ବର୍ଷ? 17 ବର୍ଷ ପାଳିଆ କାମ କରୁଥିଲି ପାଲାରେ। କାହାକୁ ଗୁରୁ ଭାବରେ ନେଇଥିଲେ? ସେତେବେଳେ ମୁଁ ସେତେବେଳେ ବହୁତ ଗାୟକଙ୍କୁ ଗୁରୁ ହିସାବରେ ନେଇଥିଲି। ଜଣେ ହେଲେ ଗାୟକ ଶ୍ରୀଯୁକ୍ତ ଅନିରୁଦ୍ଧ ପାଣିଗ୍ରାହୀ। ଆଉ ଗାୟକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ, ଗାୟକ ଲକ୍ଷ୍ମୀଧର ରାଉତଙ୍କ ନାଁ ଶୁଣିଛି। ହଁ, ମୁଁ ତାକୁ ଗୁରୁ ହିସାବରେ ନେଇଥିଲି। ମୁଁ ତ କହିବି ନା କଣ? କଣ କରିବୁ କଣ? ତତେ କଣ କହିବି ରେ? ତତେ କେବେ କହିଛି?